ଗରିବ ଗାଁରେ ଦାମୀ ଛତୁ। ବର୍ଷା ଋତୁ ଆରମ୍ଭରୁ କୋରାପୁଟ ଜୟପୁର ବଜାରରେ ବଡ଼ା ଛତୁର ପସରା। ଏହାର ଦାମ ବି କିଛି କମ୍ ନୁହେଁ। ଏହି ଛତୁ କିଲୋ ପିଛା ଶହେ କି ଦୁଇଶହ ନୁହେଁ, ବରଂ ଏକ ହଜାର ଟଙ୍କାରୁ ଉର୍ଦ୍ଧ। ତଥାପି ଏହି ବଡ଼ା ଛତୁକୁ କିଣିବାକୁ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସତେ ଯେମିତି ସ୍ୱାଦ ଆଗରେ ଫିକା ପଡ଼ିଯାଇଛି ତର। ଏହାର ସ୍ୱାଦ ମାଛ ମାଂସଠାରୁ ବି କିଛି କମ୍ ନୁହେଁ। ବଜାରରେ ବଡ଼ା ଛତୁର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବଜାରକୁ ଏହି ଛତୁ ଆସିବା ମାତ୍ରେ ହିଁ ଅଧଘଣ୍ଟା ଭିତରେ ବିକ୍ରି ହୋଇଯାଉଥିବା କହିଛନ୍ତି ବ୍ୟବସାୟୀ। ଆଉ ଏ ବଡ଼ା ଛତୁ ଗୋଟେ କୋରାପୁଟିଆ ଲୋକର ମୁଖ୍ୟ ଆହାର କହିଲେ ଚଳେ। ଏ ଋତୁରେ କରଡ଼ି, ବାଉଁଶ କରଡ଼ି, ବଡ଼ା ଛତୁ ଲୋକ ଖାଇବାକୁ ଚାହାନ୍ତି। ମୁଁ ଦିନେ କିଣିବାକୁ ଗଲି, ଦାମ ଦେଖିକି ଲୋକେ କହିଲେ ମଟନ ଖାଇଲେ ଭଲ, କିନ୍ତୁ ମଟନ ତ ବର୍ଷ ସାରା ମିଳୁଛି, ଆଉ ବଡ଼ା ଆଉ ମଟନର ତୁଳନା ନାହିଁ। ବଡ଼ା ଯିଏ ଖାଇଛି ସେ ଜାଣିଛି, କେବଳ କୋରାପୁଟିଆର ଏଇଟା ଖାନା ଏବେ ଆଉ ରହିନାହିଁ। କୋଷ୍ଟାଲ ଲୋକ ବି ଆସିକି ଆଗକୁ ଚାଖିଲା ପରେ କୋରାପୁଟ ଖାନା ଖାଇବାକୁ ଭାରି ପସନ୍ଦ କରୁଛନ୍ତି। ଫାଷ୍ଟ ବାରଶହ ବିକା ହେଲା, ତାପରେ ହଜାର ଟଙ୍କା, ଏବେ ଆଠଶହ ଟଙ୍କା। ଯେତେ ରେଟ୍ ହେଲେ ଏଇଟା ଜଗିକିନା ଖାଇବେ ବର୍ଷକୁ ବର୍ଷ। ଏଇଟା ଜଙ୍ଗଲରେ ବେଶୀ ହଇରାଣରେ ଆଣିବେ, ତାଙ୍କେ ଆଣିଲେ ଆମେ କିଣିକିନା ଆଣିବୁ, ଜଗିକିନା ଖାଇବେ। ଏଇଟା କେତେ ବୋଲାଇବ, ଅଧେ ଲୋକ ଆଇକିନା ଜଗିଥିବେ, ମୁଁ ଅଧା କେଜି ନେବି କେଜି ନେବି, ଆଣିଦିଅନି ନେଇ ବୋଲୁଥିବେ। ଅପରାହ୍ନରୁ ସନ୍ଧ୍ୟା ଯାଏ ଧାଡ଼ିକି ଧାଡ଼ି ବସି ରହୁଛନ୍ତି ଛତୁ ବେପାରୀ। ଆମିଷଠୁ ଅଧିକ ସ୍ୱାଦିଷ୍ଟ ଏହି ଛତୁର ଚାହିଦା ବର୍ଷା ଦିନେ ଢେର ଅଧିକ। ମୌସୁମୀର ପ୍ରଥମ ବର୍ଷା ପରେ ଶାଳ ଗଛର ମୂଳରୁ ଏହା ବାହାରିଥାଏ। ଆଦିବାସୀ ପୁରୁଷ ଓ ମହିଳାମାନେ ଏହାକୁ ଜଙ୍ଗଲରୁ ସଂଗ୍ରହ କରିଥାନ୍ତି ଓ ବଜାରରେ ଆଣି ବିକ୍ରି କରିଥାନ୍ତି। ଏହି ବଡ଼ା ଛତୁକୁ ଜିଲ୍ଲା ବାହାରକୁ ମଧ୍ୟ ରପ୍ତାନି କରାଯାଉଛି। ଆସିଲେ ଆମ ଘରର ଛୋଟ ପିଲାମାନେ ଯେତିକି ଅଛନ୍ତି ନେଇକି ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଏଇଟା ପାଇଁ ବୋଲି, ହଜାର ହଉ ବାରଶହ ହଉ କେତେ ହଉ ଆମେ କିଣିକି ନେବାଟା ନେବୁ। ଇ ନାଇଁ ଆମେ ଏସ୍ପେସିଆଲି କ'ଣ ହେଉଛି, ଏବେ ଯେହେତୁ କୋରିଅର ହେରିକା ସବୁ ଜାଗା ବନ୍ଦ ଅଛି, ଆଉ ପଠାଇବାଟା ଡିଫିକଲ୍ଟ ବି। ଆର ଟେଷ୍ଟିଂ ଗୋଟେ ଅଲଗା ଏକା, ବେଶୀ ଭିଟାମିନ୍ ଭଲ ବୋଲିକିନା ନେଉଛନ୍ତି, କେତେ ରେଟ୍ ହେଲେନି ସାର। ଆହୁରି ଆଗରେ ଥିଲା ଷୋହଳଶହ ଟଙ୍କା, ଏବେ ହେଲା ବାରଶହ, ବାରଶହରୁ ହଜାର ହେଲା, ହଜାରରୁ ଆଠଶହ ଟଙ୍କା ହେଲା ଚନ୍ତି। ବର୍ଷକୁ ଥରେ ବାହାରୁଛି ବୋଲିକିନା ରେଟ୍ ଯେତେ ହେଲେ ମିଶାନି କି, ଆର ଭିଟାମିନ୍ ଟିକେ ଭଲ ଏକା ବୋଲିକିନା ନେଉଛନ୍ତି। ବଡ଼ା ଛତୁ ଏହାର ଦାମ ଯେମିତି ତାର ସ୍ୱାଦ ମଧ୍ୟ ସେମିତି। ବିଶେଷ କରି ପ୍ରକୃତିର ସୃଷ୍ଟି ଭିତରେ ବଡ଼ା ଛତୁ ଏକ ପାରମ୍ପରିକ ଖାଦ୍ୟ, ଯାହାର ଚାହିଦା ଅଭିଭକ୍ତ କୋରାପୁଟ ଜିଲ୍ଲାରେ ଢେର ଅଧିକ। କୋରାପୁଟ ଜୟପୁରରୁ କିରଣୀ ରଞ୍ଜନ ଦାସଙ୍କ ରିପୋର୍ଟ, ଦର୍ଗ ଷ୍ଟଡି।